ଗୋଧି ମାଂସ ଏମାନେ ଆଣିକି ଖାଆନ୍ତି, ଏଠି ଯେଉଁ ବସ୍ତିର ଲୋକ ରହନ୍ତି ସେମାନେ ଗୋଧି ମାଂସ ଆଣିକି ଖାଆନ୍ତି, ଏବଂ ଏ ଘଟଣା ନୂଆ ନୁହଁ। ସେ ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କ ସ୍ୱାମୀମାନେ ଜଙ୍ଗଲକୁ ଯାଆନ୍ତି କୌଣସି କାମ ପାଇଁ, ସେମାନେ ଗୋଧି ନେଇକି ଆସନ୍ତି, ଜିଅନ୍ତା ଗୋଧି ହେଉ କିମ୍ବା ତାକୁ ମାରିକି ହେଉ, ତାକୁ ଏମାନେ ପରେ ତାଙ୍କ ମାଂସକୁ ଖାଇଥାନ୍ତି। ଏବଂ ଆଜି ଯେତେବେଳେ ତାଙ୍କ ସ୍ୱାମୀମାନେ ଜଙ୍ଗଲକୁ ଯାଇ ସେଠାରୁ ଗୋଧି ଆଣିଛନ୍ତି, ପାଖାପାଖି 8-10 ଗୋଧି ଅଛି, କିଛି ଜୀବିତ ଅଛନ୍ତି ଆଉ କିଛି ମରିସାରିଛନ୍ତି। ଗୋଧିଗୁଡ଼ିକୁ ଆଣି ଯେତେବେଳେ ଗୋଟେ ବସ୍ତାରେ ଏଠି ରଖାହୋଇଥିଲା, ପୋଲିସ ଯେତେବେଳେ ଏଠି ପେଟ୍ରୋଲିଂ କରୁଥିଲା ଏବଂ ଦେଖିଲା କିଛି ଭିଡ଼ ଜମିତି PCR ଗାଡ଼ି ତାପରେ ରହିଥିଲା, ଏବଂ ସବୁଆଡ଼େ ଦେଖିବା ପରେ ଜଣାପଡ଼ିଥିଲା ଯେ ଗୋଧି ଅଣା ହୋଇଛି। ବିଭିନ୍ନ ସମୟରେ ଆମେ ଦେଖିଛେ, ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଭାଲୁ ଚାଲାଣ ହେଉଥିଲା ଧରାପଡ଼ିଛି, ସାପ ବିଷ ଚାଲାଣର ମଧ୍ୟ ପର୍ଦ୍ଦାଫାସ ହୋଇଛି, ଏବଂ ବିଶେଷ କରି ବଜ୍ରକାପ୍ତା କିଭଳି ଭାବରେ ବିଦେଶ ପର୍ଯ୍ୟନ୍ତ ଚେର ଲମ୍ବିଥିଲା ଏବଂ ସେଗୁଡ଼ିକୁ ଚାଲାଣ କରାଯାଉଥିଲା ତାହାର ମଧ୍ୟ ଖୁଲାସା କରୁଥିଲା। ଏବଂ ବର୍ତ୍ତମାନ କିନ୍ତୁ ଯେଉଁ ଗୋଧି ଆଣୁଛି ତାହା ବିକ୍ରି କିମ୍ବା କୌଣସି ଅନ୍ୟ ଚାଲାଣ ଉଦ୍ଦେଶ୍ୟରେ ଅଣାଯାଇନଥିଲା, ଏହା ବରଂ ଖାଇବା ପାଇଁ ଅଣାଯାଇଥିଲା ବୋଲି ଯେଉଁ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ କଷ୍ଟଡିରେ ରହିଛି ତାଙ୍କ ପତ୍ନୀ ବର୍ତ୍ତମାନ ସୂଚନା ଦେଉଥିଲେ। କିନ୍ତୁ ଆମେ ତାଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଦୁଇ ଜଣଙ୍କୁ କଷ୍ଟଡିରେ ନିଆହେଇଛି ସେମାନେ ସିଧା ସିଧା ମନା କରିଦେଉଛନ୍ତି, ଆମେ ଜାଣିନୁ ଆଉ କିଏ ଆଣି ବସ୍ତାରେ ଆଣି ଏଠି ରଖିଦେଲା। କିନ୍ତୁ ଏ ଯେଉଁ ଗୋଧି ଦେଖନ୍ତୁ, ଚିକେନ୍ ଦୋକାନ ତା'ର ପାର୍ଶ୍ୱରେ ରହିଛି, ଏଠି ବସ୍ତିରେ କିଛି ଲୋକ ରହୁଛନ୍ତି, ଏବଂ ସେମାନଙ୍କର ସ୍ୱାମୀମାନେ ଯେତେବେଳେ 5-6 କାମ କରିବା ପାଇଁ ଜଙ୍ଗଲକୁ ଯାଇଥିଲେ ସେଠାରୁ ସେମାନେ ଗୋଧି ଆଣିଥିଲେ। ଏହାକୁ ସେମାନେ ବାହାରେ କାହାକୁ ବିକ୍ରି କରୁନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ନିଜେ ତାଙ୍କ ପରିବାର ଭିତରେ ନିଜେ ମାରିକି ଖାଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ ନିଜେ ଖାଇବା ପାଇଁ କ'ଣ 8-10 ଗୋଧି ଅଣାଯାଇଥିଲା କି ନା, ଏହାକୁ ଆଉ କାହାକୁ ମଧ୍ୟ ବିକ୍ରି କରାଯାଉଥିଲା, ମାଂସ ବାହାରକୁ ଚାଲାଣ ହେଉଥିଲା କି, ମାଂସର କୁ ଅଧିକ ଦାମରେ ବିକ୍ରି କରାଯାଉଥିଲା କି, ଯେତେବେଳେ ଗୋଧି ମାଂସର ଡିମାଣ୍ଡ ରହୁଛି ଏବଂ ଗୋଧି ଗୋଟେ ବିଲୁପ୍ତ ପ୍ରାୟ ପ୍ରାଣୀ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ କେତେ ଦିନ ହେଲା ଏ କାରବାର ଚାଲିଥିଲା, ପୋଲିସ ବର୍ତ୍ତମାନ 2 ଟିମ୍ ଆସି ପହଞ୍ଚିଥିଲେ ଏବଂ ଗୋଧି ସହିତ ଗୋଧିକି ଜବତ କରିବା ସହିତ ଯେ 2 ଅଭିଯୁକ୍ତକୁ ବର୍ତ୍ତମାନ ଥାନାକୁ ଲକ୍ଷ୍ମୀସାଗର ଥାନାକୁ ନେଇଯାଇଛନ୍ତି। ଯାହା ସୂଚନା ମିଳୁଛି ଯେ ବନ ବିଭାଗ ମଧ୍ୟ ଥାନାକୁ ଆସିବ ଏବଂ ଅଧିକ ତଦନ୍ତ କରାଯିବ ଯେ ବାସ୍ତବିକରେ ଗୋଧିକୁ କେମିତି ଅଣାଯାଉଥିଲା, କେଉଁଠୁ ଅଣାଯାଉଥିଲା ଏବଂ ପ୍ରକୃତ କାରଣ କ'ଣ, ବାସ୍ତବରେ ମାଂସ କାଟି ଖାଇବା ପାଇଁ ଅଣାଯାଉଥିଲା ନା ଚାଲାଣ ଏହା ପଛରେ କିଛି ରାକେଟ୍ କାମ କରୁଥିଲା ଯେଉଁଟାକି ଗୋଧି ଚାଲାଣ କରାଯାଉଥିଲା।